ଆପଣ ଜାଣିଛନ୍ତି କି ଭାରତରେ ଏହିପରି ଏକ ମନ୍ଦିର ଅଛି ଯେଉଁଠାରେ ଲୁଣ ଚଢ଼ାଯାଏ? ଚାଲନ୍ତୁ ଜାଣିବା। ମନ୍ଦିରଟି କେରଳର ମାନମ ଅଞ୍ଚଳରେ ଅଛି ଏବଂ ଏଠାରେ ସୁବ୍ରମଣ୍ୟ ସ୍ୱାମୀଙ୍କୁ ପୂଜା କରାଯାଏ। ଏହି ମନ୍ଦିରର ସବୁଠାରୁ ଅଲଗା କଥା ହେଉଛି ଲୁଣ ଅର୍ପଣର ପରମ୍ପରା। ପୁରୁଣା ସମୟରୁ ଏଠାକାର ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ରହିଆସିଛି, ଯଦି କାହାର ଜିନିଷ ହଜିଯାଏ କିମ୍ବା କେଉଁ ସମସ୍ୟା ଦୂର କରିବା ପାଇଁ ମନୋକାମନା କରନ୍ତି, ତେବେ ସେଇମାନେ ମନ୍ଦିରରେ ଲୁଣ ଅର୍ପଣ କରନ୍ତି ଏବଂ ଏହି ପରମ୍ପରା ପଛରେ ଅନେକ ସ୍ଥାନୀୟ କାହାଣୀ ଓ ବିଶ୍ୱାସ ରହିଅଛି। ମନ୍ଦିରର ଇତିହାସକୁ ପରଶୁରାମଙ୍କ ସହିତ ଯୋଡ଼ାଯାଇଛି। କେରଳର ଅନେକ ପୁରୁଣା ମନ୍ଦିର ଭଳି ଏହି ମନ୍ଦିରକୁ ନେଇ ମଧ୍ୟ ପୁରାଣ ଓ ସ୍ଥାନୀୟ ପରମ୍ପରା ମିଶିଥିବା କାହାଣୀ ମିଳେ। ଆଉ ପ୍ରତିବର୍ଷ ଏଠାରେ ଥାଇପୋୟମ ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ତେଣୁ ଏହି ମନ୍ଦିର କେବଳ ପୂଜା ପାଇଁ ନୁହେଁ, ଏହା ଆମକୁ